ଆରେ ଭାଇ, ଲଗେଇଦେଲା ପୁଣି 25% ଲଗେଇଦେଲା। ପୁଣି 25% ଟେରିଫ୍ ଲାଗିଗଲା ଇଣ୍ଡିଆ ଉପରେ। ପ୍ରଥମେ 25 ଥିଲା, ଇଏ 25, 50%। ଆଉ ଅଛି କି? ଆଉ ଅଛି ଯଦି ଲଗାଅ, କିଛି ଅସୁବିଧା ନାହିଁ। ଆଉ ଅଛି ଯଦି ଲଗେଇଦେବ। କାରଣ ଏବେ କ'ଣ, ଆଗକୁ ମଧ୍ୟ ଇଣ୍ଡିଆ ତୁମ କଥା ମାନିବ ନାହିଁ। ୟା ଷ୍ଟାଣ୍ଡ ତ ଆଗରୁ କ୍ଲିଅର୍ ହେଇଯାଇଛି। ଇଣ୍ଡିଆ ଅଲରେଡ଼ି ତା ଷ୍ଟାଣ୍ଡ କ୍ଲିଅର୍ କରିଦେଇଛି ଯେ ତାର ନ୍ୟାସନାଲ୍ ଇଣ୍ଟରେଷ୍ଟ ଯେଉଁଠି, ସେ ସେଇଠି ରହିବ। ତମେ ବାଧ୍ୟ କରିବ ଯେ ତମେ ରଷିଆଠୁ ତେଲ କିଣ ନା, ମିଡିଲ୍ ଇଷ୍ଟରୁ ତେଲ କିଣିବ, ମିଡିଲ୍ ଇଷ୍ଟରୁ ଆମେ ଅଧିକା ଟଙ୍କା ଦେଇ ତେଲ କିଣିବୁ ଆଉ ଆମ ଇକୋନୋମି ଖରାପ କରିବୁ, ଇଏ କେବେ ବି ହେଇପାରିବନି। ଇଣ୍ଡିଆ ଅଲରେଡ଼ି ତା ଷ୍ଟାଣ୍ଡ କ୍ଲିଅର୍ କରିଦେଇଛି। ସିଏ ଯେଉଁଠୁ କମ୍ରେ ତେଲ ପାଇବ, ସେଠୁ ସେ କିଣିବ। ଆଉ ଭାରତର 140 କୋଟି ଲୋକଙ୍କ ପାଇଁ ଯେଉଁଟା ସୁବିଧା, ସେ ସେଇଟା କରିବେ। ଆଉ ଔଷଧ ନ ଖାଇ ଟ୍ରମ୍ପ ବାବୁ, ତୁମେ ଯେଉଁ ତାଟିଆ କାମୁଡ଼ୁଛ, ସେଇଟା ଟିକେ ବନ୍ଦ କର। ଭାରତ ଆମେରିକା ଭିତରେ ଯେଉଁ ଭଲ ସମ୍ପର୍କ ଟିକେ ଗଢ଼ି ଉଠିଥିଲା, ଏତେ ବର୍ଷ ମଧ୍ୟରେ କେତେ ଚେଷ୍ଟା କରି ଯେଉଁ ସମ୍ପର୍କ ଟିକେ ଗଢ଼ି ଉଠିଥିଲା, ତାକୁ ତ ପୋଡ଼ିକି ଖାଇଲ। ହଉ, ଠିକ୍ ଅଛି, ତୁମେ ରଷିଆ ଉପରେ ଡାଇରେକ୍ଟ ରାଗ, ରଷିଆ ଉପରେ ରାଗ ତ ସୁଝେଇ ପାରିବନି, ଡାଇରେକ୍ଟ ଭାରତ ଉପରେ ରାଗ ସୁଝେଇବ। ହଁ, ମାନୁଛୁ, ମାନୁଛୁ, ଆମର ନୁକସାନ ହେବ ନିଶ୍ଚିତ ଭାବରେ। ଆମର ତ କିଛି ନା କିଛି ତ ଲସ୍ ତ ନିହାତି ହେବ, ସେଟା ଆମେ ମାନୁଛୁ। କିନ୍ତୁ ତା ପାଇଁ ଆମେ ଆଉ ତମ ଆଗରେ ମୁଣ୍ଡ ନଇବୁନି। ଆଉ ଭାରତ ଝୁକେଗା ନାହିଁ ସାଲା, ଆଉ ଝୁକିବୁ ନାହିଁ। ତମେ ଯାହା କହିବ ସେ କଥା ମାନିକି ରହିବୁ। ଆଉ ସେ ଯେଉଁ 1990 ମସିହା ଯୁଗ ଅଛି, 1980 ମସିହା, 70 ମସିହା ଯୁଗ ଆଉ ଅଛି? ତୁମେ ଯାହା କହିବ, ତୁମେ ଯେଉଁ ହିସାବରେ ରୁଲ୍ କରିବ, ସାରା ବିଶ୍ୱ ସେଇ ହିସାବରେ ରୁଲ୍ ହେବ। ଆଉ ସେ ଯୁଗ ନାହିଁ ଏବେ। ତୁମ କଥା ତୁମ ପାଖରେ ରଖ। 50% କ'ଣ, ଏବେ 100% ଲଗେଇ ଦିଅ। ଏବେ କେହି କାହା କଥା ଶୁଣିବାର ଆଉ ନାହାନ୍ତି। ମାନିବାକୁ ପଡ଼ିବ ଭାରତର ଜିଓ ପଲିଟିକ୍ସ କି ଆମେରିକା ଭଳି ଶକ୍ତିଶାଳୀ ଦେଶ ଆଗରେ ମଧ୍ୟ ସେମିତି ଛାତି ପୋତି ଛିଡ଼ା ହେଇଛି। ଆମର କିଛି ଅସୁବିଧା ହେଉନି। ସାରା ବିଶ୍ୱ ସାମ୍ନାରେ ଆମେ ଆଖିରେ ଆଖି ମିଶେଇ କଥାବାର୍ତ୍ତା ହେଇପାରୁଛୁ। ଆଉ ଆମର ଯେଉଁଟା ହକ୍, ଆମେ ସେଇଟା ଜତେଇ ପାରୁଛୁ। ଏଇଟାକୁ ତ କୁହାଯାଏ ଜିଓ ପଲିଟିକାଲ ୱିନ୍।